नमस्कार मु संतोष आपण देखुछंती अर्गस न्यूज आज आलोचनार विषय वस्तु अपेक्षार अंत केबे विभिन्न विरोध सत्वे भी प्रकल्प तैयारी हला एथिरु सरकार राजस्व मध्ये गोटाइले सबु परे भी जो माने जमी हरेले घर छाड़ी अन्य कोठी विस्थापित भावे रहिले किंतु सेमानंकु साहाज्य सहयोग मिली पड़ला नाही। आमे कहूँ रेंगाली जल विद्युत प्रकल्प जोगु कोटी कोटी टंकार राजस्व सरकार पाउछंती ता सहित रेंगाली जल प्रकल्प पई जो पाखापाखी 263 गाँवर पाखापाखी 11,772 लोक जो माने आज भिटामाटी हरैछंती जो माने समस्या रे पड़िछंती सेमानंकु एपर्यंत सरकार देखिनांती समस्तंकु अणदेखा करिछंती। आलोचना आरंभ करिबा आम सहित अतिथि माने जोड़ैछंती अतिथि परिचय करैबाकु चाहिबि आम सहित जोड़ेबे बसंत पढ़ियारी अवसरप्राप्त चीफ इंजीनियर जलसंपद विभाग एवं अशोक महांती बीजेपी राज्य कार्यकारिणी सदस्य मध्ये आम सहित जोड़ेबे तांको सहित अछंती प्रज्ञा महांती कांग्रेस नेत्री एवं राजाराम षडंगी रहिबे संबलपुर आम सहित बुद्धिजीवी। आलोचना को आगू बढ़ेबा अतिथि मैंने सहित जोड़ती सीधा सड़क जी बसंत पढ़ियारी अवसरप्राप्त चीफ इंजीनियर आम सहित अच्छा श्रीयुक्त पढ़ियारी गोटे प्रश्न आसुच्छी जितेबाला कौन प्रकल्प हे जो मैंने क्षति सहे जो मानक विस्थापित कर सरकार से भरोसा दे सरकार से प्रतिश्रुति देर व्यवस्था करतीपूरण राशि देवा सहित पखापाखी 6 एकर ऊर्ध जमी दिजाव आज दीर्घ वर्ष बीतला कितु अपेक्षार अंत घटुनि कौन कह आज्ञा मु आपन को कहवापी चाहे जे सरकार जो टाड़तुला नीति चली रिहैबिलिटेशन प्रोग्राम ठीक रे है पारुनी फॉरेस्ट क्लीयरेंस ठीक भाव में हो पारुनी तांकर क्षतिपूरण ठीक भाव में दि जाए पारुनी एवं जमी अधिग्रहण पाई जागा मध्य से मैंने पाई पारुना यही हेतु ही केवल रेंगाली कैनाल नुह बा रेंगाली डिविजन नुह आपणकर हीराकुद मल्टीपर्पज डैम आपणकर से जो लोअर सुतकेल डैम घोड़ाहाड़ डैम अधिकांश डैम यहीपरी एपर्यंत बीरमाराजपुर संबलपुर बीरमाराजपुर डैम अधिकांशकर जो गुड़ा कि 1946 मसीह जो हीराकुद डैम होता एवं 57 तार कार्यकारी आरंभ है तार एपर्यंत डिस्प्लेसमेंट मानक दि जाए जदि इंडस्ट्रियल पर्पज से लगी जलसेचन सुविधा अच्छी जहाँ कि होती एपर्यंत डिस्प्लेसमेंट मानकर कौन सी सुविधा कराएना जोटा कि सरकार प्रथम अवहेला जो लैंड एक्विजिशन एवं लैंड पर्पज ठीक भाव में कार्यकारी होमें जदि देखा जो रेंगाली प्रोजेक्ट रेंगाली प्रोजेक्ट प्राय आरंभ होबार हलाणी 24 वर्ष खंडे हलाणी 25 वर्ष खंडे रेंगाली डैम प्रोजेक्ट हलाणी किंतु एपर्यंत तार रिहैबिलिटेशन प्रोग्राम से जो चाषी मान जो टंका क्षतिपूरण पाइबे अकॉर्डिंग टू 213 लैंड एक्विजिशन एक्ट से ताको मध्य कार्यकारी करा जाइनी एवं यही कार्य 2008 मसीह समुदाय के 1614 कोटी बर्तमान से आहरी 1415 कोटी अधिका है ड्यू टू द नेग्लिजेंस ऑफ द गवर्नमेंट। आज्ञा श्रीयुक्त पढ़ियारी खुब शीघ्र आप फिर भी प्रज्ञा महांती आम सहित जोड़ कांग्रेस नेत्री मैडम गोटे कथा आसुची पाखापाखी 12,000 लोक बासच्युत हेले सरकार एथिरु राजस्व गोटेले किंतु 36 वर्ष या भितर बीतीगलाणी अनेक लोक भी मृत्युवरण करिसारिबेणी एवं अनेक लोक आज बार्धक्य बयसरे अछंती जो माने भिटामाटी छाड़िले जो माने समस्या रे पड़िले सरकार को विरोध पर भी सरकार को थैथान होगापी सुजोग देले सेमानंक प्रति काहेकि अवहेला केबे तांकर स्वप्न पूर्ण होबुले आपणकु लागुछ देखु आम प्रथम कहू नवीन सरकार अपारगता पूरा भाव स्पष्ट भाव चित्रित हो 20 वर्ष नवीन सरकार शासन समय गोटे वार्ड मेम्बर आज गोटे मालामाल त्रिताल प्रसाद भितर बस पार्टी वार्ड मेम्बर टे कि अथच जो मैंने निजर ओडिशा जो मैंने आज माने 50 मेगावाट विद्युत उत्पादन कोटी कोटी टंका राजस्व पाउछि जो गवर्नमेंट किंतु जो माने ता पाई सैक्रिफाइस करछंती जो माने ताका भिटामाटी छाड़ी की जाइछंती जो माने जाई की जागा पटे नाही नवीन ताकु इंदिरा आवास गोटे मिलिनी ए पर्यंत पट्टाटे मिलिनी पाउतेटे मिलिनी केते कष्ट रे से माने कुडिया रे छात तले दिन राती भगवान को भरोसा करिकि रहउछंती
एभली अपारगता सरकार को आमे निश्चित भाबरे ठीक कहिबु कारण ए सरकार योग्यता नाही कारण मनीष पनिया या सरकार भीतर नाही। आज्ञा प्रज्ञा मैडम आपण पाखु खूब शीघ्र फेरी भी आम सहित जोड़े अशोक महांती बीजेपी राज्य कार्यकारिणी सदस्य। आज्ञा श्रीयुक्त महांती गोटे कथा आसुची जे 36 वर्ष आज बीतीगला 36 वर्ष भितर 12,000 परिवार आज समस्ते भिटामाटी हर चिंतार अच्छा किंतु सरकार कहते 2,982 जन को अनुकंपामूलक राशि दि जाएगी प्रकृत यार बास्तवता कौन अच्छी केते लोक सुविधा सुजोग पाइले केते लोक क्षतिपूरण राशि पाई केते लोक जमीपटा पाई आपड़ कौन कहे आ देखु मु प्रथम कहबी जो आप जो 36 वर्ष कथा कहते से जो संख्या आप कौट आणिले 36 वर्ष नुहे 1972 मसीह प्रथम रेंगाली ड्यम्र तत्कालीन प्रधानमंत्री माननीय इंदिरा गांधी शुभ देते परवर्ती समय 78 मसीह पर्यंत आपणकर लोक इवाकुएट करागला जोर जबरदस्ती इवाकुएट करागला लोकंर कौन सुविधा करागला ना 263 टी गाँ से आपणकर संपूर्ण बुड़ी अंचल अच्छी एवं अणबुड़ी अंचल अच्छी ये संपूर्ण बुड़ी अंचल एवं अणबुड़ी अंचल गाँ लोक सेठ विस्थापित करागला एवं ताकू देवगढ़ संबलपुर एवं अनुगुल जिले में तत्क अभिभक्त ढेंकानाल जिला से समय एबेर अनुगुल जिले में थैथान करागला पालड़ा रे विशेषकर अनुगुल पालड़ा ब्लक विशेषकर थैथान करागला एवं 100+ गाँ आज पालड़ा थैथान कर देवगढ़ में संबलपुर 263 गाँ कर मोर कहार अच्छी सरकार जो कथा कहते जे 2000 समथिंग लोक से अनुकंपा दे संपूर्ण मिथ्या जोटि 12,000 लोक भिटामाटी हरैले शगमाछ मूलरे जमिकी दे मुझे आगे जड़े प्रजा क्षतिग्रस्त प्रजा समल ब्यारेजर जहाँ डाउन स्ट्रीम ताइ रेंगाड़ी आज पर्यंत पालड़ार क्षतिग्रस्त लोक देवगढ़ क्षतिग्रस्त लोक संबलपुर क्षतिग्रस्त लोक क्षतिपूरण दिगला ना ताकि ट्रक विभिन्न जंगल रे फिंगी दिगला एवं जबरदस्त तत्कालीन समय कांग्रेस सरकार ताकि जबरदस्त नहीं कि सीधा सड़क जंगल रे फिंगी देक आसिले एवं परवर्ती समय रे जो पट्टा देवार व्यवस्था करागला से पट्टा आज पर्यंत लोक को मिली ना अशोक बाबू आप भाचे सरकार जिते कथा कही कथा रखिले आप भाचे द्वितीय बृहत्तम कथा कहीदे द्वितीय बृहत्तम जल विद्युत प्रकल्प भाव रेंगाली सामना को आसीगले से लोके संतुष्ट हो गले सरकार गोटे बड़ उपहार देदे बासिंदा को आपन को लगुच सरकार यही भावन अच्छा पांचटी आज्ञा टर्बाइन से चली 250 स्मार्ट मेगावाट सेठी इलेक्ट्रिसिटी डेवलपमेंट होची इलेक्ट्रिसिटी बाहर सारा ओडिशा राजस्व को पूरण करुची किंतु जो 12,600 लोक से इवाकुएट करागला से मानकर अवस्था पूर्व कथा मुझे चाहूना कांग्रेस अमरता 1985 मसीह तत्कालीन मुख्यमंत्री बिजु पटनायक जैक भित्तिप्रस्तर आप उद्घाटन कले शिलान्यास उद्घाटन कलापर विद्युत जल प्रकल्प चलला किंतु केबे से माने जो 12,600 लोक तांकर रक्त देकरी तांकर भिटामाटी देकरी तांकर श्रम देकरी रेंगाली ड्याम को तैयारी कले से मानक समय से मानक पाई कोनोसी सरकार चिंता कला नाही मु आज कहबे आपनको जे सेतबेले निष्पत्ति आइतिला जे जो मानकर क्षतिग्रस्त जो माने हेबे से मानको जलसचित जमी 3 एकर लेखे प्रदान करा जिवो एवं अण जलसचित जमी 6 एकर लेखे प्रदान करा जिवो एवं से मानको तांकर परिवार को रेंगाली ड्याम रे चाकरी दिया जिवो एवं तांकर परिवार को ट्रेनिंग दिया जिवो एवं तांकु स्वावलंबी करा जिवो किंतु मु दुखर सह कहिबाकु चाहूची मु से माटीर पिला से पालोडा निर्वाचन मंडलीर पिला मु दुखर सह कहिबाकु चाहूची जे आज पर्यंत नवीन बाबू जो प्रतिश्रुति दियंती विभिन्न निर्वाचन रे जाईकिरी पालोडार निर्वाचन रे अनुगुल जिल्लार निर्वाचन रे 20 वर्ष धरि लगातार बिजेडी पालोडा को शासन करूची 20 वर्ष धरी लगातार नवीन बाबू मुख्यमंत्री अच्छा किंतु केबे दिने निर्वाचन सला परे पालड़ा विषय से चिंता करना पालड़ार 12,600 लोक जो मैंने पखापाखि 120 गाँव में विस्थापित हो अच्छा जो मैंने अति दयनीय कालतिपात करो मैंने आज भी
ଜଙ୍ଗଲରୁ କାଠ ସଂଗ୍ରହ କରିକି ଜଙ୍ଗଲରେ ଗୋତି ଶ୍ରମିକ ଖଟିକିରି ପାଲଡ଼ାରେ ବିଭିନ୍ନ ଗାଁ ଗଣ୍ଡିରେ ଶ୍ରମିକ ଖଟିକିରି ତାଙ୍କର ଗୁଜୁରାଣ ମେଟାନ୍ତି। ଆଜି ବି ସେମାନଙ୍କ ଗାଁରେ ପିଇବା ପାଣିର ବ୍ୟବସ୍ଥା ନାହିଁ, ଆଜି ବି ସେମାନଙ୍କ ଗାଁରେ ରାସ୍ତା ନାହିଁ, ଆଜି ବି ସେମାନଙ୍କୁ ଠିକ୍ରେ ପଟ୍ଟା ମିଳିନାହିଁ। K2 ପଟ୍ଟାରେ K1 ପଟ୍ଟାରେ ସେମାନେ ତାଙ୍କର କାଳତିପାତ କରୁଛନ୍ତି। ସେମାନେ ଯଦି ଚାହିଁବେ ବି ତାଙ୍କର ଜମି କି ବିକି ପାରିବେ ନାହିଁ। ଆଜ୍ଞା ଅଶୋକ ବାବୁ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରିବି। ସିଧାସଳଖ ବାଲେଶ୍ୱର ଯିବା, ପ୍ରଜ୍ଞା ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ମ୍ୟାଡ଼ାମ୍, ଗୋଟିଏ କଥା ଆସୁଛି, ସରକାର ରାଜସ୍ୱ ଗୋଟାଉଛନ୍ତି, ସରକାରଙ୍କର ଯୋଜନା ହେଲା, ସରକାରଙ୍କର ପ୍ରୋଜେକ୍ଟ ଠିକ୍ ଭାବରେ କାର୍ଯ୍ୟକାରୀ କଲା, କିନ୍ତୁ ଏତେ ବର୍ଷ ଭିତରେ ସରକାର ତ ଆୟ କରୁଛନ୍ତି, ଯଦି ଲୋକଙ୍କ ସୁବିଧା ସୁଯୋଗ ପାଇଁ, ଲୋକଙ୍କର ସମସ୍ୟା ମେଣ୍ଟେଇବା ପାଇଁ, ଯଦି ଲୋକଙ୍କ ପାଇଁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, ସରକାରଙ୍କର ଅସୁବିଧା କେଉଁଠି ରହୁଛି? କେତେ ଜଳସମ୍ପଦ ମନ୍ତ୍ରୀ ଗଲେଣି, ମୁଖ୍ୟମନ୍ତ୍ରୀଙ୍କ ଜ୍ଞାତସାରରେ ମଧ୍ୟ ଏ ଘଟଣାଟି ଅଛି। ଇଏ ଜଣେ କି ଦୁଇ ଜଣଙ୍କ ପ୍ରସଙ୍ଗ ନୁହଁ, ପାଖାପାଖି 12,000 ଲୋକଙ୍କ ପ୍ରସଙ୍ଗ। ଇଏ ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସମ୍ବେଦନଶୀଳ ଘଟଣା, ଲୋକେ ଭିଟାମାଟି ହରାଇଛନ୍ତି, କ'ଣ କହିବେ? ଏ ସରକାର କେବେ ଲୋକଙ୍କ ପାଇଁ ସରକାର ନୁହେଁ, ଏ ସରକାର କେବଳ ନିଜର ଏସ ଆରାମ ପାଇଁ ସରକାର। ମୁଁ ଆପଣଙ୍କୁ କହିଲି, କହି ରଖିଲି, ଏ ସରକାର ଯୋଉଠି ସରପଞ୍ଚକୁ ମାଲାମାଲ କରିପାରୁଛି, ଯୋଉଠି ୱାର୍ଡ ମେମ୍ବରଙ୍କୁ ତିତାଳ ପ୍ରସାଦ ତିଆରି କରିବାକୁ ଦେଇପାରୁଛି ପଇସା, କିନ୍ତୁ ଗୋଟେ ଭିଟାମାଟି ଯୋଉମାନେ ଘରେଇଛନ୍ତି ସେମାନଙ୍କ ପାଇଁ କାହିଁକି ଶୁଣୁନାହିଁ? ଯୋଉଠି କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରୁଛି ସେମାନଙ୍କ ଛାତ ଗୋଟେ ଦେଇପାରୁ ନାହିଁ, ମୁଣ୍ଡ ଦେଖିବାକୁ ଛାତ ଦେଇପାରୁ ନାହିଁ। ମୁଖ୍ୟମନ୍ତ୍ରୀ କହୁଛନ୍ତି, 2018 ନିରଞ୍ଜନ ପୂଜାରୀ କହିଲେ ଯେ ଆମେ ତା ଉପରେ ଚିନ୍ତା କରୁଛୁ, 2019 କହିଲେ ଜଳସମ୍ପଦ ମନ୍ତ୍ରୀ ଆ ଉପରେ ଚିନ୍ତା କରୁଛୁ। ଚିନ୍ତା କରିବାର କଣ ଅଛି? ଯୋଉମାନେ ହରେଇଛନ୍ତି, ଯୋଉମାନେ ପାଇବାର ଅଧିକାର ତାଙ୍କର ଅଛି, ତାଙ୍କୁ ନ୍ୟାୟ ସେମାନେ ମାଗୁଛନ୍ତି, ସେମାନେ ଆପଣଙ୍କ ଭିକ ମାଗୁନାହାନ୍ତି, ତାଙ୍କର ନାର୍ଯ୍ୟ ଦାବି ମାଗୁଛନ୍ତି। ସେମାନେ ତାଙ୍କର ଏକର ଏକର ଜମି ହରେଇଛନ୍ତି, ଘର ହରେଇଛନ୍ତି, ପିଲା ଛୁଆଙ୍କୁ ନେଇକି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଖୁଣ୍ଡି ପିଣ୍ଡା ହଉଛନ୍ତି, ଦାବି ମାଗିଲା କାହିଁକି ଦଉନାହାନ୍ତି? ତାଙ୍କରି ପଇସାରେ ଆଜ୍ଞା ପ୍ରଜ୍ଞା ମ୍ୟାଡ଼ାମ୍, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରିବି। ସମାନ ପ୍ରସଙ୍ଗ ଆମ ସହିତ ରାଜାରାମ ଷଡ଼ଙ୍ଗୀ ଆମ ସହିତ ସମ୍ବଲପୁରରୁ ବୁଦ୍ଧିଜୀବୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଏ ପ୍ରସଙ୍ଗ ମଧ୍ୟ ଆମେ ଜାଣିଛନ୍ତି ଯେ ପାଖାପାଖି 12,000 ପରିବାର ବର୍ଷ ବର୍ଷ ଧରିକି ଅପେକ୍ଷା କରୁଛନ୍ତି, ଯେ ବିଧାନସଭାରେ କଥା ଉଠୁଛି, କୋର୍ଟରେ କେସ୍ ଚାଲୁଛି, କିନ୍ତୁ ଯଦି ଜଣେ ନିଜର ନ୍ୟାୟ, ନିଜର ହକ୍, ନିଜର ପ୍ରାପ୍ୟ ପାଇବାରୁ ତାହା ପୁଣି ସରକାରଙ୍କଠୁ ପାଇବାରୁ ବଞ୍ଚିତ ହେବ, ଇଏ ଦୁଃଖ କଷ୍ଟ କେବେ ଦୂର ହେବ? ସରକାରଙ୍କର ଇଏ କି ବିତଣ୍ଡା ଯୁକ୍ତି ଯେ ଯେଉଁମାନେ ଭିଟାମାଟି ହରାଇଛନ୍ତି ସେମାନେ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାକୁ ବି ପାଇବା ପାଇଁ ସେମାନେ ଯୋଗ୍ୟ ବିବେଚିତ ନୁହଁ ବୋଲି ସରକାର କହୁଛନ୍ତି, କ'ଣ ଭାବିବେ? ପ୍ରଥମ କଥା ହେଲା, ସରକାର କେବେ ଚିନ୍ତା କରିଛନ୍ତି କି ଯେ ଆମେ ଯୋଉ ବଙ୍ଗାଳି ବାସଚ୍ୟୁତ ପରିବାରଙ୍କୁ ଆମେ ଯୋଉ 263 ଗାଁ ବାସଚ୍ୟୁତ ହେଲେ ସେମାନଙ୍କର ଭାଗ୍ୟ ଆମେ ବଦଳାଇ ଦେବା? ହେଲେ ଭାଗ୍ୟ ବଦଳିଛି ନା ଭାଗ୍ୟ ତାଙ୍କର ଆହୁରି ତଳ ରସାତଳ ଗାମୀ ହେଇଛି? ପ୍ରଥମେ ଏହା ଚିନ୍ତା କରନ୍ତୁ। ଦ୍ୱିତୀୟ କଥା ଯଦି ମୁଁ କହିବି ଯେ ନବୀନ ବାବୁ କୁହନ୍ତୁ ବା କୌଣସି ସରକାର କଥା କୁହନ୍ତୁ, ଏଇଟା 36 ଗୋଟେ କାହାଣୀ। 36 ଦୁଃଖ ଭିତରେ ଆମେ କେବେ ବି ଦେଖିଥିଲେ ଯେ ଜଳ ସମ୍ପଦ ମନ୍ତ୍ରୀ ଯୋଉମାନେ ରହିଛନ୍ତି ଯେ ବିଧାନସଭାରେ ବିଧାୟକ ମାନଙ୍କର ସମାନ ପ୍ରଶ୍ନର ଉତ୍ତର ଦିଅନ୍ତି, ଏହାଠାରୁ ଦୁର୍ଭାଗ୍ୟ କିଛି ନାହିଁ। ଅର୍ଥାତ୍ ଏମାନଙ୍କର ଅନୁଗ୍ରହ କ'ଣ, ଅନୁକମ୍ପା କ'ଣ? ସାଧାରଣ ଭାବେ ଯଦି ଆମେ ଦେଖିବାକୁ ଯିବା ଯେ ଏଇ ରେଙ୍ଗାଲି ବାସଚ୍ୟୁତଙ୍କ ପରିବାର, କେବଳ ଅନୁଗୁଳ କଥା ନୁହେଁ, ଯଦି ସମ୍ବଲପୁର କଥା ଏବେ କୁହାଯିବ, ସମ୍ବଲପୁର ଦୁଃଖ ଆହୁରି ରସାତଳଗାମୀ। କିଛିଦିନ ତଳେ କିଛି ମହିଳାମାନଙ୍କ ସହିତ ମୋର ଗୋଟେ ଇଣ୍ଟରାକ୍ସନ ହେଇଥିଲା, ସେମାନେ କହୁଥିଲେ ଯେ ସେମାନେ ମାତ୍ର 35 ପଟା ପାଇଛନ୍ତି କିନ୍ତୁ କେହି ପଟା ପାଇନାହାନ୍ତି। ପଟା ନ ପାଇବା ଦ୍ୱାରା ସେମାନେ ଯେ ଜଳସେଚନ କେମିତି କରିବେ ଏବଂ ସେମାନେ ଜମି ଚାଷ ପାଇଁ କେମିତି ଋଣ ଆଣିବେ, ଯଦି କୌଣସି ଦୁର୍ବିପାକ ହୁଏ ସେମାନେ କ୍ଷତିପୂରଣ କେମିତି ପାଇବେ, ଏଭଳି ଏକ ଜଟିଳ ପ୍ରଶ୍ନ ଭିତରେ ସେମାନେ କେତେ ଥର ଜିଲ୍ଲାପାଳ ପାଖକୁ ଯାଇଛନ୍ତି, କେତେ ଥର RDC ପାଖକୁ ଯାଇଛନ୍ତି। ତାଠୁ ଆହୁରି ବଡ କଥା ହେଲା ଯେ ରେଙ୍ଗାଲି ବାସଚ୍ୟୁତଙ୍କର ଯୋଉଠି ଥଇଥାନ ହେଲେ ସେ। ଆଜ୍ଞା ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରିବି। ତେବେ ଶ୍ରୀଯୁକ୍ତ ପଢ଼ିହାରୀ, ଆପଣଙ୍କ ପାଖକୁ ଯିବି। ଗୋଟିଏ କଥା ଆଜ୍ଞା, ଯେ ଆପଣ ମଧ୍ୟ ଅଭିଜ୍ଞତା ସମ୍ପନ୍ନ,
ଯେ ଏକର ପିଛା 2-3 ହଜାର ଟଙ୍କା ଏ ଶାଗ ମାଛ ଦରରେ ସରକାରଙ୍କର ଭଣ୍ଡିବା ନୀତି କ'ଣ ପାଇଁ? ଆମେ ସମସ୍ତେ ଜାଣିଛନ୍ତି ଯେତେବେଳେ ଗୋଟିଏ ନିର୍ମାଣ କାର୍ଯ୍ୟ ସାମ୍ନାକୁ ଆସେ ଏବଂ ସରକାର କୌଣସି ନିର୍ମାଣ କାର୍ଯ୍ୟ କରିବା ପାଇଁ ଗୋଟିଏ ନିଷ୍ପତ୍ତି ନିଅନ୍ତି, ସେତେବେଳେ ଯେଉଁମାନେ ବାସହରା ହେବେ, ଯେଉଁମାନଙ୍କୁ କ୍ଷତି ପହଞ୍ଚିବ ସେମାନଙ୍କର ପାଇଁ ବ୍ୟବସ୍ଥା କରାହୁଏ, ନହେଲେ ସେମାନଙ୍କୁ ଆର୍ଥିକ ବ୍ୟବସ୍ଥା ଆଉ ନହେଲେ ଏମିତି ଜମିପଟା କିମ୍ବା ତାଙ୍କୁ ଅନ୍ୟାନ୍ୟ ବ୍ୟବସ୍ଥା କରାଇ ଦିଆଯାଏ। କିନ୍ତୁ ଏଇ 2-3 ହଜାର ଟଙ୍କାରେ ସରକାରଙ୍କ ଫାଇଲ୍ ଭିତରେ 2-3 ହଜାର ଟଙ୍କା କାହିଁକି ସୀମିତ ହେଲା? ଯେଉଁମାନେ କ୍ଷତି ପହଞ୍ଚାଇଲେ, ଯେଉଁମାନେ ଯେଉଁମାନେ ସମସ୍ୟାରେ ପଡ଼ିଲେ ସେମାନଙ୍କୁ କାହିଁକି ସାହାଯ୍ୟ କରାଗଲା ନାହିଁ? ମୁଁ ଜାଣିବାରେ ଆଜ୍ଞା, ଦେଖନ୍ତୁ 1947 ମସିହାରେ ଆମର ହୀରାକୁଦ ଡ୍ୟାମ୍ ହେଲା, କେନ୍ଦ୍ର ଇନ୍ଦ୍ରାବତୀ ଡ୍ୟାମ୍ ହେଇଛି, ଲୋୟର ସୁତକେଲ ଡ୍ୟାମ୍ ହେଇଛି, ଇନ୍ଦ୍ରା ଡ୍ୟାମ୍ ହେଇଛି, ଜଙ୍ଗ ଇରିଗେସନ୍ ପ୍ରୋଜେକ୍ଟ ହେଇଛି, ବୀରମାରାଜପୁର ଇରିଗେସନ୍ ପ୍ରୋଜେକ୍ଟ ହେଇଛି, ଅଙ୍ଗ ଇରିଗେସନ୍ ପ୍ରୋଜେକ୍ଟ ହେଇଛି, ଏହିସବୁ ଯେତେ ସବୁ ମେଜର ପ୍ରୋଜେକ୍ଟ ହେଇଛି ସବୁ, ବୀରମାରାଜପୁର ସମ୍ବଲପୁର ବୀରମାରାଜପୁର ପ୍ରୋଜେକ୍ଟ ହେଇଛି, ଗୋହିରା ଡ୍ୟାମ୍ ହେଇଛି, ମୋଷ୍ଟ ଅଫ୍ ଦି ଡ୍ୟାମ୍ସର ଯେଉଁମାନେ ଡିସପ୍ଲେସମେଣ୍ଟ ବା ଲୋକଙ୍କୁ ବାସ ହରାଇବାକୁ ପଡ଼ିଛି ସେମାନଙ୍କର ଡିସପ୍ଲେସମେଣ୍ଟ ବା ରିହାବିଲିଟେସନ୍ ପ୍ରୋଗ୍ରାମ ଅଧିକାଂଶ ଜାଗାରେ ହେଇନାହିଁ। ଯଦି ଟଙ୍କା ନଦେବେ ଲୋକଙ୍କୁ, ଲୋକ କିପରି ଭାବରେ ତାଙ୍କ ଜମି ଦେବେ? ସରକାର କଣ୍ଟ୍ରାକ୍ଟରମାନଙ୍କୁ ଜାଗା ଦେବା ପାଇଁ ପ୍ରସ୍ତୁତ, ଇଣ୍ଡଷ୍ଟ୍ରିଆଲମାନଙ୍କୁ ଜାଗା ଦେବା ପାଇଁ ପ୍ରସ୍ତୁତ, BPL ପାଇଁ ଟଙ୍କା ଆଣିକି ଦେବା ପାଇଁ ପ୍ରସ୍ତୁତ, କାଳିଆ ଯୋଜନାରେ ଫଲ୍ସ ବିଲ୍ କରିବାରେ ସରକାର ଓସ୍ତାଦ, କିନ୍ତୁ ଏଥିରେ କାହିଁକି ଦେଉନାହାନ୍ତି? କାରଣ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଚାଷୀମାନେ ମରନ୍ତୁ, ଚାଷୀମାନେ ଭିକ ମାଗନ୍ତୁ, ପୁଣି ଆମେ ତାଙ୍କୁ ହାତ ଧରିବୁ ଆଉ ସେମାନଙ୍କୁ ଭୋଟ ହାତେଇବା ବେଳେ ପୁଣି ତାଙ୍କୁ BPL ଚାଉଳ ଦେଇ ଇଏ କରିବୁ। ଆଜ୍ଞା, ସୁତ ପଡ଼ିଆରୀ, ସ୍ୱଳ୍ପ ସମୟ, ଖୁବ୍ ଶୀଘ୍ର ପରେ ଆମେ ଆପଣଙ୍କ ପାଖକୁ ଫେରିବୁ। ସୁତ ମହାନ୍ତି, ଗୋଟିଏ ପ୍ରସଙ୍ଗ ଆମେ ସମସ୍ତେ ଜାଣିଛନ୍ତି ଯେ ଏଠି ସଂଖ୍ୟା ଆସୁଛି 12,000 ଲୋକଙ୍କର, କାହିଁକି ନା ଏଠି ପ୍ରସଙ୍ଗ ସେ 12,000 ଲୋକ ଯେଉଁମାନେ ଭିଟାମାଟି ହରାଇଛନ୍ତି, ଯେଉଁମାନେ ନିଜର ବାସଭୂମି ହରାଇଛନ୍ତି। କିନ୍ତୁ ପ୍ରଶ୍ନ ଆସୁଛି, ଯଦି ଏତେ ଲୋକ 12,000 ସଂଖ୍ୟାରେ ଲୋକ ଅଛନ୍ତି, ସ୍ଥାନୀୟ ରାଜନୈତିକ ଦଳ, ସ୍ଥାନୀୟ ରାଜନୈତିକ ନେତାମାନଙ୍କର କ'ଣ ଭୂମିକା ଅଛି? ଏ କଥା ତ ବିଧାନସଭାରେ ଉଠୁଛି ଏବଂ ସେ ନେତା ମଧ୍ୟ ତାଙ୍କୁ ଉତ୍ତରଦାୟିତ୍ୱ ଦେବା ରଖିବାର ଆବଶ୍ୟକତା ଅଛି ଯେ ଯେଉଁମାନେ ପ୍ରତିଶ୍ରୁତି ଦେଉଥିବେ ଯେ ଆମେ ଜିତିବା ପରେ ଏ କଥା ବିଧାନସଭାରେ ଉଠାଇବୁ, ଏ କଥା କୌଣସି ପ୍ରକାର ସାମ୍ନାକୁ ଆଣିବୁ, ଶାସକ ଦଳର ନେତାମାନେ ସେଠି ଥିବେ, ପ୍ରକୃତରେ ସେମାନଙ୍କର ଭୂମିକା କ'ଣ ରହିଛି? ସନ୍ତୋଷ ବାବୁ, କେବଳ ବିଧାନସଭାରେ ଗୋଟିଏ କୋଶ୍ଚିନ୍ କରିଦେଲେ ସମସ୍ୟାର ସମାଧାନ ହେବ ନାହିଁ। ଯେଉଁମାନେ ଦୀର୍ଘ 20 ବର୍ଷ ଧରିକି ବିଧାୟକ ହୋଇଛନ୍ତି ସେମାନେ ସମସ୍ତେ କହୁଛନ୍ତି ଯେ ଆମେ ବିଧାନସଭାରେ ପ୍ରଶ୍ନ ପଚାରିଛୁ। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ତତ୍କାଳୀନ ସମୟରେ ଆମର ଯିଏ ରାଜସ୍ୱ ମନ୍ତ୍ରୀ ଥିଲେ ମନମୋହନ ସାମଲ ଏବଂ ଯିଏ ପାଲଡ଼ାର ବିଧାୟକ ଥିଲେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆଜି କେନ୍ଦ୍ରମନ୍ତ୍ରୀ, ସେ ସମୟରେ ତାଙ୍କର ଗୋଟେ ଉଦ୍ୟମ ଆରମ୍ଭ କରିଥିଲେ ଏବଂ ସେ ସମୟରେ ଆପଣଙ୍କର ହୀରାକୁଦ ଡ୍ୟାମ୍ର ଲୋକଙ୍କୁ ମଧ୍ୟ ଆର୍ଥିକ ସହାୟତା ମିଳିଥିଲା ଏବଂ ଯେଉଁମାନେ ଆପଣଙ୍କର ରେଙ୍ଗାଳୀର ଲୋକଙ୍କ ପାଇଁ ମଧ୍ୟ ସେ ସମୟରେ ସେ ଲଢ଼େଇ କରିଥିଲେ ଏବଂ କୌଣସି କାରଣବଶତଃ ରେଙ୍ଗାଳୀର ଲୋକଙ୍କୁ ସେ ସମୟରେ ମିଳିଲା ନାହିଁ, କିନ୍ତୁ ଦଦରା ଘାଟିର ଲୋକଙ୍କୁ ମଧ୍ୟ ଆର୍ଥିକ ସହାୟତା, ଯେଉଁଟା ଏକ୍ସଗ୍ରାସିଆ, ତାକୁ ସେ ସହାୟତା ପ୍ରଦାନ କରିଥିଲେ। ଲୋକମାନଙ୍କର ଦାବି ଥିଲା ଯେ ଆମେ କମ୍ ଦାମ୍ରେ, ଆମେ ଯେତେବେଳେ ଜାଣିପାରିଲୁନି ଆମ ଜମି ଆପଣ ନେଇଗଲେ ଏବଂ ସେତେବେଳେ RPDSର କୌଣସି ପ୍ରଶ୍ନ ନଥିଲା, RSCର କୌଣସି ପ୍ରଶ୍ନ ନଥିଲା, ରିହାବିଲିଟେସନ୍ ଆଡ଼ମିସନ୍ କମିଟିର କିଛି ପ୍ରଶ୍ନ ନଥିଲା, ସରକାରଙ୍କର ଜୋରଜାର ଲାଠି ମୁଲତାର କରିକିରି ଲୋକଙ୍କୁ ଉଠାଇକି ଦେଲେ ଏବଂ ଶାଗ ମାଛ ଦରରେ ଆପଣ ଯାହା ଶ୍ରୀତ ମହାନ୍ତି, 2010 ମସିହା July 9 ଏକଥା ସରକାର ଉତ୍ତର ଦେଲେ ଯେ 2,982 ଜଣଙ୍କୁ ଅନୁକମ୍ପାମୂଳକ ରାଶି ବର୍ତ୍ତମାନ ମିଳିଛି। ଅର୍ଥାତ୍ ଆମେ ଏଠି କହିପାରିବା ଯେ ସରକାର ଏ ଘଟଣା ଜାଣିଛନ୍ତି ଯେ ପାଖାପାଖି 263 ଲୋକଙ୍କର ଲୋକଙ୍କୁ ଭିନ୍ନ ଭିନ୍ନ ଜିଲ୍ଲାରେ ସେମାନଙ୍କୁ ଅବସ୍ଥାପିତ କରାଯାଇଛି ଏବଂ ସେମାନଙ୍କର ସଂଖ୍ୟା ଅଛି ପାଖାପାଖି 11,000 ରୁ ଉର୍ଦ୍ଧ, ଅର୍ଥାତ୍ 12,000 ପରିବାର ଏଠି ମାନେ ଯେଉଁମାନେ ହିତାଧିକାରୀ, ଯେଉଁମାନେ ଜମି ହରାଇଛନ୍ତି, ଯେଉଁମାନେ ପାଇବା ଯୋଗ୍ୟ, ସରକାର ଯାହା ପ୍ରୋତ୍ସାହନ କରିଛନ୍ତି ଯୋଗ୍ୟ, କିନ୍ତୁ ସରକାର ତ ଏଠି ଦର୍ଶାଇ ଦେଲେ ଯେ 12,000 ଲୋକ ପାଇବାକୁ ଅଛନ୍ତି, ଆମେ ଏତିକି ଲୋକଙ୍କୁ ଦେଇଛୁ, ତା ମାନେ ତ ଅନ୍ୟ ଲୋକମାନଙ୍କର ଦାବି ପୂରଣ କରିବାର ଆବଶ୍ୟକତା ରହିଛି। ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହୁଁଛି ସନ୍ତୋଷ ବାବୁ, ଯେ ବାସ୍ତବରେ ଯେଉଁ 2,900 ଲୋକ ପାଇଛନ୍ତି ସେମାନେ ସରକାରଙ୍କର ପ୍ରଦତ୍ତ ଟଙ୍କା ପାଇନାହାନ୍ତି, ସେମାନେ କୋର୍ଟରେ କେସ୍ କରିଛନ୍ତି ଏବଂ କୋର୍ଟରେ କେସ୍ କଲା ପରେ
କୋର୍ଟର ମାନ୍ୟବର କୋର୍ଟର ନିର୍ଦ୍ଦେଶ ସରକାରଙ୍କୁ ରହିଲା ଯେ ତୁମେ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି ସେମାନଙ୍କୁ ଏକ୍ସରାସିଆ ଟଙ୍କା ବା ଅନୁକମ୍ପାମୂଳକ ରାଶି ଏକର ପ୍ରତି 50,000 ଟଙ୍କା ଦିଅ। ଯେଉଁମାନେ ପଇସାପତ୍ର ଖର୍ଚ୍ଚ କରିକି କୋର୍ଟକୁ ଯାଇପାରିଲେ ଓକିଲ କରିପାରିଲେ ଯେଉଁମାନେ ଯାଇକି ପହଞ୍ଚି ପାରିଲେ ସେମାନେ ଟଙ୍କା ପାଇଲେ, କିନ୍ତୁ ବାକି ଯେଉଁମାନେ ଯେଉଁ 10,000 ଲୋକ ରହିଲେ 12,000ରୁ 2,000 କେତେ ଲୋକ ପାଇଲେ ଆଉ ଯେଉଁ 10,000 ପାଖାପାଖି ଲୋକ ରହିଲେ ସେମାନଙ୍କ ପାଖରେ ଚଳିବା ପାଇଁ ବ୍ୟବସ୍ଥା ନାହିଁ, ସେମାନଙ୍କ ପାଖରେ ଖାଇବା ପାଇଁ ବ୍ୟବସ୍ଥା ନାହିଁ, ସେମାନଙ୍କ ପାଖରେ କୌଣସି ଆର୍ଥିକ ସ୍ୱାଧୀନତା ନାହିଁ ଯେ ସେମାନେ ପଇସା ଖର୍ଚ୍ଚ କରି କୋର୍ଟକୁ ଯିବେ। ପ୍ରଜ୍ଞା ମ୍ୟାଡାମ ଆପଣଙ୍କ ପାଖକୁ ଯିବି ଯେ ଶ୍ରୀଯୁକ୍ତ ମହାନ୍ତି ଗୋଟିଏ କଥା କହିଲେ ଯେ ଯୋଉ 2,982 ଲୋକ, କାହିଁକି ନା ସେ ବର୍ତ୍ତମାନ ସମୟରେ ତାଙ୍କର ମଧ୍ୟ ସେ ଜଣେ ବି ହିତାଧିକାରୀ ଯିଏ ନିଜେ ଜମି ହରାଇଛନ୍ତି, ଯିଏ ସରକାରଙ୍କର ଯୋଉ ଅନୁକମ୍ପାମୂଳକ ରାଶିଠୁ ଆରମ୍ଭ କରି ଜମି ପାଇବା ପର୍ଯ୍ୟନ୍ତ ଯୋଗ୍ୟ, ସେ ନିଜେ ସେ ଫ୍ୟାକ୍ଟ କହୁଛନ୍ତି ଯେ ଯେଉଁମାନଙ୍କର ଟଙ୍କା ଅଛି, ଯେଉଁମାନଙ୍କର ବାହୁବଳ ଅଛି, ଅର୍ଥବଳ ଅଛି, ସେମାନେ କୋର୍ଟ ଯିବେ, କେସ୍ କରିବେ, ସରକାରଙ୍କ ବିରୋଧରେ ଲଢ଼ିବେ, ତାପରେ ସେମାନେ ଅନୁକମ୍ପାମୂଳକ ରାଶି ପାଇବେ। ଯେଉଁ ଗରିବ ନିରୀହ ଲୋକଟି ତାର ଜମି ହରାଇଲା ସିଏ ପାଇବନି, ଇଏ କି ପ୍ରକାର ବିଚାର, ଇଏ କି ପ୍ରକାର ନ୍ୟାୟ? ପ୍ରତିଶ୍ରୁତିର ସରକାର, ଏ ସରକାର ଯେତେବେଳେ ଇଲେକ୍ସନ ଆସେ ଖାଲି ପ୍ରତିଶ୍ରୁତି ଯାଇଯାଏ, କିନ୍ତୁ କୌଣସି ପ୍ରତିଶ୍ରୁତି ତାର ଫଳପ୍ରଦ ହୁଏ ନାହିଁ। ଏ ଗରିବଙ୍କ ପାଇଁ ସରକାର ନିଅନ୍ତି, ଗରିବଙ୍କ ପାଇଁ ସରକାର କଣ କୁହନ୍ତୁ, ବର୍ଷ ହେଲା ଏ ପ୍ରକାର ଅନ୍ୟାୟ କାହିଁକି ଚାଲିଛି? ଦେଖନ୍ତୁ 2018 ଏହା ଉପରେ ମଧ୍ୟ ବିଧାନସଭାରେ ଯେତେବେଳେ କ୍ୱେଶ୍ଚନ ଆସିଥିଲା, ନିରଞ୍ଜନ ପୂଜାରୀ ତାକୁ କହିଥିଲେ ଯେ ଆମେ ଆ ଉପରେ ଗୋଟେ ଆଲୋଚନା କରିବୁ। 2019 ଯେତେବେଳେ ଆସିଲା ଜଳ ସମ୍ପଦ ମନ୍ତ୍ରୀକୁ, ସେ କହିଲା ଆମେ ଗୋଟେ ଆଲୋଚନା କରିବୁ। ଇଏ କଣ ଗୋଟେ ଆଲୋଚନା, ଇଏ ଆଲୋଚନାରେ ରହିଯିବ? ଇଏ ଗୋଟେ ଲୋକଙ୍କର ମାନସିକତାରେ କ୍ୱେଶ୍ଚନ ଉଠୁଛି, ଯୋଉଠି ଗୋଟେ ଲୋକ ଖାଇକି ବଞ୍ଚିବାର ଅଧିକାର, ତାର ନ୍ୟାର୍ଯ୍ୟ ଦାବି ମାଗୁଛି, ତାକୁ ଆପଣ ମାନେ କାହିଁକି ଦେବେ ନାହିଁ? ଆପଣ ମାନେ କାହିଁକି ଏଟାକୁ ଲିଙ୍ଗରିଂ କରୁଛନ୍ତି? ଲିଙ୍ଗରିଂ ପ୍ରୋସେସ ଯାଉଛି, ଗରିବ ଲୋକଟି ଯଦି କେସ୍ ଫାଇଲ୍ ନ କରିପାରିଲା ତାହେଲେ ତାଙ୍କ ନାର୍ଯ୍ୟ ନିସ୍ତବ। ଏଠି ଗରିବ ଧନୀର ଭେଦଭାବ ସୃଷ୍ଟି ହୋଇଛି। ସରକାର ଯେଉଁମାନଙ୍କୁ ହିତାଧିକାରୀ କହିଛନ୍ତି, ଯେଉଁମାନଙ୍କର ଜମି ଯାଇଛି, ବାସ ଯାଇଛି, ସେମାନଙ୍କର ନିଜ ନ୍ୟାୟ ନ୍ୟାର୍ଯ୍ୟ ଦାବି ଲଢ଼ିବା ପାଇଁ ବି ସେମାନଙ୍କୁ କୋର୍ଟକୁ ଯିବାକୁ ପଡ଼ୁଛି। ମ୍ୟାଡାମ ସ୍ୱଳ୍ପ ସମୟ, ରାଜାରାମ ଷଡ଼ଙ୍ଗୀ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏଠି ଗରିବ ଧନୀ ଇଏ ପ୍ରକାର ବିଭେଦୀକରଣ କ'ଣ ପାଇଁ? ଯଦି ପ୍ରକଳ୍ପ ହେଲା, ସରକାର ତା ଦେହରୁ ରାଜସ୍ୱ ଆଦାୟ କରିବେ, ତାହେଲେ କିଛି ରାଜସ୍ୱ ଟଙ୍କାରୁ ଯେଉଁମାନେ କ୍ଷତି ସହିଛନ୍ତି, ଯେଉଁମାନେ ଘର ଛାଡ଼ିଛନ୍ତି, ଯେଉଁମାନେ ବିସ୍ଥାପିତ ହୋଇଛନ୍ତି, ସେମାନଙ୍କ ପାଇଁ ଖର୍ଚ୍ଚ କରିବାରେ କ'ଣ ସମସ୍ୟା ରହୁଛି? ସରକାରଙ୍କର ଟାଳଟୁଳ ନୀତି କ'ଣ ପାଇଁ? କୋର୍ଟକୁ କେସ୍ କରିବାକୁ ଯିବା ହେବ, ତାପରେ ପ୍ରୋତ୍ସାହନ ରାଶି ମିଳିବ, ଇଏ ପ୍ରକାର ଗୋଟେ ବ୍ୟବସ୍ଥା କ'ଣ ପାଇଁ? ଯଦି ଆମେ ଦେଖିବା ଯେ ସେତେବେଳେ ପ୍ରବଳ ବିରୋଧ ହେଇଥିଲା ଯେ ସେମାନେ ବାସଚ୍ୟୁତ ଯେଉଁମାନେ ବିସ୍ଥାପିତ ହେବା ପାଇଁ ସେମାନେ ଚାହୁଁନଥିଲେ, ଏବଂ ତାଙ୍କର ଯୋଉ ଜମି ଥିଲା, ଜଳ ଥିଲା, ତାର ସମସ୍ତ ସମ୍ପତ୍ତି ଥିଲା, ତାଙ୍କୁ ସେମାନେ ଯେତେବେଳେ ଛାଡିକିରି ଆସିଲେ ସେତେବେଳେ ମଧ୍ୟ ସେମାନେ ଦାବି କରିଥିଲେ ଯେ ତାଙ୍କୁ ଏକର ପିଛା 50,000 ଟଙ୍କା ଦେବା ପାଇଁ ମଧ୍ୟ ଏଟା କରାଯାଇଥିଲା। ଏବଂ ସରକାରଙ୍କୁ ଯଦି ପଚରାଯିବ, ସରକାର ତାଙ୍କୁ ପ୍ରତ୍ୟେକ ବିସ୍ଥାପିତ ପରିବାରକୁ 6 ଏକର 50 ଡିସିମିଲ୍ ଲେଖା ଜାଗା ଦେଇଥିଲେ। ହେଲେ ସରକାରଙ୍କ ପାଖରେ ପ୍ରଶ୍ନ ଅଛି କି ଯେଉଁ ହିତାଧିକାରୀ ମାନଙ୍କୁ 6 ଏକର 50 ଡିସିମିଲ୍ ଜାଗା ଦେଲେ, ସେମାନଙ୍କର ତାଙ୍କର ସ୍ଥାୟୀ ପଟ୍ଟା ଦେଲେ ନା ଏ ପର୍ଯ୍ୟନ୍ତ ତାଙ୍କୁ ତାଙ୍କର ଜମିର ଜାଗା ଦେଖେଇଲେ ତମର ଏଇ ଜମିଟା ତମେ ଏଠି ଚାଷ କର, ଜୀବନ ଜୀବିକା କର, ତାହା କରିନାହାନ୍ତି। କିନ୍ତୁ ଯଦି ଦେଖାଯିବା ଯେ ଆମର ରେଙ୍ଗାଲି ବାସଚ୍ୟୁତରେ ଯୋଉ 5ଟି ଯୋଉ କରାଗଲା ମେଗାୱାଟ କରାଗଲା, ସେ 50 ମେଗାୱାଟ ସେଠୁ ବର୍ତ୍ତମାନ ଜଳସେଚନ ବିଦ୍ୟୁତ ସଂଗ୍ରହ କରାଯାଉଛି, ଅର୍ଥାତ୍ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ରାଧାରାମ ଷଡ଼ଙ୍ଗୀ ସମ୍ବଲପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରଜ୍ଞା ମହାନ୍ତି କଂଗ୍ରେସ ନେତ୍ରୀ, ତାଙ୍କ ସହିତ ବସନ୍ତ ପଡ଼ିଆରୀ ଅବସରପ୍ରାପ୍ତ ଚିଫ୍ ଇଞ୍ଜିନିୟର, ଏବଂ ଅଶୋକ ମହାନ୍ତି ଯିଏ ନିଜେ ପ୍ରକୃତ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହୁଁଛୁ, ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା ଭିତରେ ବଳି ପଡ଼ୁଛନ୍ତି ସାଧାରଣ ଜନତା। ଏ ରେଙ୍ଗାଳି ଜଳପ୍ରକଳ୍ପ କଥା ହେଉ କି ଅନ୍ୟ ପ୍ରକଳ୍ପ କଥା ହେଉ, ଅନେକ ଜାଗାରେ ଲୋକମାନେ କ୍ଷତି ସହନ୍ତି, ଅନେକ ଜାଗାରେ ଲୋକମାନେ ନିଜର ଜମି ବାସ ହରାଇଥାନ୍ତି। ସମାନ ପରିସ୍ଥିତିରେ 12,000ରୁ ଅଧିକ ଲୋକ ଆଜି ଅପେକ୍ଷା କରିଛନ୍ତି, ସେମାନଙ୍କର ଜମିକୁ ସରକାର 2,000-3,000 ଶାଗ ମାଛ ଦରରେ କିଣି ନେଇ, ଶାଗ ମାଛ ଦରରେ ନେଇ ସେମାନଙ୍କୁ ବିସ୍ଥାପିତ କରିଥିବା ସତ୍ତ୍ୱେ, କିନ୍ତୁ ସେମାନଙ୍କର ଦାବି ପୂରଣ ହୋଇପାରିନି। ଆଜି ବର୍ଷ ବର୍ଷ ବିତିଛି, ସେମାନେ ଆଜି ବି ଅପେକ୍ଷାରେ, କିନ୍ତୁ ପ୍ରକୃତରେ ଅପେକ୍ଷାରେ ଅନ୍ତ କେବେ ଘଟିବ, ସରକାର ତାଙ୍କର ପ୍ରତିଶ୍ରୁତି କେବେ ପୂରଣ କରିବେ, ଏବଂ ସେମାନେ କେବେ ସେ ପ୍ରତାରଣାର ଶିକାରରୁ ନିବୃତ୍ତ ରହିବେ, ତାହା ହେଉଛି ସବୁଠୁ ବଡ଼ ଚିନ୍ତାର ବିଷୟ।
ନ୍ୟାୟାଳୟ ଯେଉଁମାନଙ୍କ ପାଖରେ ଟଙ୍କା ଥିଲା, ଯେଉଁମାନଙ୍କ ପାଖରେ ବଳ ଥିଲା, ସେମାନେ କୋର୍ଟରେ କେସ୍ କଲେ, ସରକାରଙ୍କ ବିରୋଧରେ ଲଢ଼ିଲେ ଏବଂ ଅନୁକମ୍ପାମୂଳକ ରାଶି ପାଇଲେ। ତେବେ ଯାହା ପାଖରେ ଟଙ୍କା ନାହିଁ, ଯାହା ପାଖରେ ବଳ ନାହିଁ, ତାକୁ ସରକାର ଦେଖିବେ କି ନାହିଁ ଏବଂ ସରକାର କାହା ପାଇଁ, ଏହି ପ୍ରଶ୍ନ ନେଇ ଆଜିର ଆଲୋଚନା କ୍ୱିଟ୍ ରଖୁଛୁ। ଅଧିକ ଖବର ପାଇଁ ଯୋଡ଼ି ରୁହନ୍ତୁ ଦର୍ଗଷ୍ଟ ଟେନ୍। ନମସ୍କାର।